ପ୍ରସିଦ୍ଧ ଚନ୍ଦନେଶ୍ୱର ପୀଠ ଉତ୍ସବ ମୁଖର। ରାକ୍ଷୀ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତଙ୍କ ଜଳାଭିଷେକ। ବ୍ୟାରିକେଡ୍ ସାଙ୍ଗକୁ କଡ଼ା ସୁରକ୍ଷା ବ୍ୟବସ୍ଥା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ହୁଗୁଳି ଗ୍ରାମର ଜଳଯନ୍ତ୍ର ଦେବତା ଚନ୍ଦନେଶ୍ୱର ଓ ଭୂଷଣ୍ଡେଶ୍ୱର ମହାଦେବଙ୍କଠାରେ ରାକ୍ଷୀ ପୂର୍ଣ୍ଣିମାରେ ଲକ୍ଷାଧିକ ଗାଉଟିଆ ଜଳାଭିଷେକ କରିଛନ୍ତି। ଏଥିଲାଗି ଚନ୍ଦନେଶ୍ୱର ମନ୍ଦିରରେ ମୁଖ୍ୟ ମୌରୁଷୀ ତପନ କୁମାର ପଣ୍ଡା ଓ ଉପମୌରୁଷୀ ବୁଦ୍ଧଦେବ ପଣ୍ଡାଙ୍କ ନିର୍ଦ୍ଦେଶରେ ସେବାୟତ ପଣ୍ଡାମାନେ ନୀତିକାନ୍ତି ପୂଜା ଅର୍ଚ୍ଚନା କରିଥିଲେ। ବିଦ୍ୟୁତ୍ ଆଲୋକମାଳାରେ ମନ୍ଦିର ଝଳସୁଥିବା ବେଳେ ଭକ୍ତଙ୍କ ହରିବୋଳ ଧ୍ୱନିରେ ପୀଠ ପ୍ରକମ୍ପିତ ହେଉଛି। ଜଳେଶ୍ୱର ଭୋଗରେ ସୁବର୍ଣ୍ଣରେଖା ନଦୀ ଘାଟରୁ ମନ୍ଦିର ଯାଏଁ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଛି। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଆଦି ରାଜ୍ୟରୁ ଅସଂଖ୍ୟ ଭକ୍ତଙ୍କ ସୁଅ ଛୁଟିଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଗୋଲେଇଠାରୁ ମନ୍ଦିର ସିଂହଦ୍ୱାର ମୁଖ୍ୟ ଫାଟକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଥିବା ବେଳେ ଭକ୍ତଙ୍କ ଆଗମନ ଓ ପ୍ରସ୍ଥାନ ନିମନ୍ତେ ଭିଡ଼କୁ ପୋଲିସ ପକ୍ଷରୁ ନିୟନ୍ତ୍ରଣ କରାଯାଇଅଛି। ଜଳେଶ୍ୱର ଚନ୍ଦନେଶ୍ୱର 40 କିଲୋମିଟର ରାସ୍ତା ସହ ସୁବର୍ଣ୍ଣରେଖା ପନ୍ତୀ ନଦୀଘାଟରୁ ଥାନାଛକ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଅଛି। ଆକସ୍ମିକ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପନ୍ତୀ ନଦୀଘାଟରେ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗକୁ ସଜାଗ ରଖାଯାଇଥିବାର ଭୋଗରାଇ ତହସିଲଦାର ତଥା ଟ୍ରଷ୍ଟ ବୋର୍ଡ କାର୍ଯ୍ୟକାରୀ ସଭାପତି ହିମାଂଶୁ ଶେଖର ଗିରି ସୂଚନା ଦେଇଛନ୍ତି। ଚନ୍ଦନେଶ୍ୱର ଓ ଭୂଷଣ୍ଡେଶ୍ୱର ମନ୍ଦିର ଅନ୍ୟାନ୍ୟ ଛକମାନଙ୍କରେ ଆଇନ ଶୃଙ୍ଖଳା ପାଇଁ 11 ପ୍ଲାଟୁନ୍ ପୋଲିସ ଫୋର୍ସ, 50 police officer ସହ କନଷ୍ଟେବଳ ଓ ହୋମଗାର୍ଡ ଉପସ୍ଥିତ ରହି ଗାଉଟିଆଙ୍କ ଗତିବିଧିକୁ ନଜର ରଖାଯାଇଅଛି। ଶାନ୍ତି ଶୃଙ୍ଖଳା ପରିଚାଳନା ନିମନ୍ତେ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ଏବଂ ତହସିଲଦାର ହିମାଂଶୁ ଶେଖର ଗିରି 24 ଘଣ୍ଟିଆ ସେଠାରେ ଡେରା ପକାଇଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ନିମନ୍ତେ ତୀକ୍ଷ୍ଣ ନଜର ରଖିଛନ୍ତି। ଚନ୍ଦନେଶ୍ୱର ଓ ଭୂଷଣ୍ଡେଶ୍ୱର ମହାଦେବଙ୍କଠାରେ ଜଳଲାଗି ପାଇଁ ଆଗମନ ହେଉଥିବା କାଉଟିଆଙ୍କ ଉଦ୍ଦେଶ୍ୟରେ ରାସ୍ତାର କାଶିଡିଆ, ସୁଗ, ନାମ୍ପ, ଡେମୁରିଆ, ମାନ୍ଦାରୁଣୀ, ଶାଶୁଳିଆ, କମର୍ତ୍ତା, ବାରମାଇଲ, ବାଉଁଶଡିଆ, ଦାରୁହା, ବାଟଗ୍ରାମ, ଥାନାଛକ, ରସଲପୁର, ଭୋଗରାଇ ହାଟ, ରସିଦପୁର, ଚଟାଣା ଛକ, ଅନନ୍ତପୁର ଚୌକି, ଜଳସହରିଆ, ବଗଡ଼, ନେଗୁଆ ପ୍ରଭୃତି ସ୍ଥାନରେ ସତ୍ୟସାଇ ସେବା ସଂଗଠନ ସମେତ ବହୁ ସାମାଜିକ ଅନୁଷ୍ଠାନ ସେବା କାର୍ଯ୍ୟ ତୁଲାଉଥିଲେ। ଡାକବାଜି ଯନ୍ତ୍ରରେ କାଉଡ଼ିଆ ସଙ୍ଗୀତ କାଉଡ଼ିଆମାନଙ୍କୁ ଉତ୍ସାହିତ କରିଥିବା ବେଳେ ପ୍ରତ୍ୟକ୍ଷଦର୍ଶୀଙ୍କୁ ଆମୋଦ ଦେଇଥିଲା। ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର କମଳାକାନ୍ତ ଜେନାଙ୍କ ନେତୃତ୍ୱରେ କାଉଡ଼ିଆଙ୍କ ଲାଗି ଅସ୍ଥାୟୀ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଅପରପକ୍ଷରେ କେତେକ ସ୍ଥାନରେ ରାତିସାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଭକ୍ତଙ୍କ ମନ୍ଦିର ପ୍ରବେଶ ପାଇଁ 10 ଟଙ୍କା ଟିକେଟ୍ ବାଧ୍ୟତାମୂଳକ କରାଯାଇଥିଲା। ମନ୍ଦିରରେ ଜଳଲାଗି ପାଇଁ ରବିବାର ରାତ୍ରି 9ଟାରୁ ଗେଟ୍ ଖୋଲାଯାଇ ସୋମବାର ସାରା ରାତ୍ରି କାଉଡ଼ିଆମାନେ ମହାଦେବଙ୍କୁ ଜଳଲାଗି କରୁଥିଲେ। କାଉଡ଼ିଆଙ୍କ ଆଗମନରେ ଦୁଇଟି ପ୍ରସିଦ୍ଧ ଶୈବପୀଠ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସେହିପରି ଦେଉଳା ବାବା ଅନନ୍ତ ପୁରୁଷୋତ୍ତମ ମହାଦେବ, ନୀଳରୁଦ୍ରେଶ୍ୱର ଶିବ ମନ୍ଦିର, ମାନକୁଣ୍ଡା ପ୍ରମୁଖ ଶିବ ମନ୍ଦିରରେ ମଧ୍ୟ କାଉଡ଼ିଆମାନେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଜଳଲାଗି କରିଥିଲେ। ଦେଉଳାହାଟରେ ଦୋକାନୀମାନଙ୍କ ଦ୍ୱାରା 5000 କାଉଡ଼ିଆ ଭକ୍ତମାନଙ୍କ ପାଇଁ ଖିଚୁଡ଼ି ଭୋଗ ଏବଂ ସେମାନଙ୍କର ଚିକିତ୍ସା ପାଇଁ ଔଷଧର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭୋଗରାଇରୁ ସୁରେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।